ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ। ଦେଖୁଥିବେ ଆମର ଛୋଟ ଛୋଟ କୁନି ପିଲାମାନେ ଆମର ପ୍ରଭୁ ସେ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତକୁ ଧରି କେମିତି ଖୁସିରେ ମନ ମୋହୁଛନ୍ତି। ଆଜି ଆମର ଯେହେତୁ ଅଧରପଣା ପ୍ରଭୁଙ୍କର ଦେଖାଥାନ୍ତି, ପ୍ରଭୁଙ୍କ ଆଗରେ ଅଧରପଣା ଆମର ଛୋଟ ଛୋଟ ପିଲାମାନେ ଅଧରପଣା ଥୋଇଛନ୍ତି। ସେଇ ଜଗତର ନାଥ କାଳିଆ ସାଆନ୍ତ ପ୍ରଭୁ ଛୋଟ ଛୋଟ କୁନି ପିଲାଙ୍କୁ ଜଗତରକୁ ରକ୍ଷା କଲ୍ୟାଣ ପାଇଁ ଯେହେତୁ ଆଜି ପ୍ରଭୁଙ୍କର ଅଧରପଣା, ଯାହା ହଉ ପ୍ରଭୁଙ୍କର ପାଖରେ ଆଜି ଅଧରପଣା ରଖି ଛୋଟ ଛୋଟ ପିଲାମାନେ ଧୂପ ଦୀପ ଲଗେଇ ଖୁସିରେ ମନ ମୋହୁଛନ୍ତି। ପ୍ରଭୁ ଶ୍ରୀ ଜଗତର ନାଥ କାଳିଆ ସାଆନ୍ତ ପତିତ ପାବନ ନେତ, ଯାହାର ନାମ ବଡ଼ ନାମ, ଯାହାର ଦାଣ୍ଡ ବଡ଼ ଦାଣ୍ଡ, ଯାହାର ନେତ ପତିତ ପାବନ ନେତ, ସେଇ ପ୍ରଭୁଙ୍କ ପାଖରେ କୋଟି କୋଟି ନମସ୍କାର।